ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ପୁଣି ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ରହିଛି। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଦଶମ ଫେଲ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି, ତା ସହିତ ଦଶମ ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆପଣମାନଙ୍କର PG ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି, ସମସ୍ତ ପ୍ରୋସିଜର୍କୁ ଜାଣିବା। ସାଇନ୍ସ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ବିଟ୍ ବାଇ ବିଟ୍ ବୁଝିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଠି କେବଳ ଗୋଟେ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣମାନେ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରି ସ୍ପିଡ଼୍ ପୋଷ୍ଟ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। କୌଣସି ଏଠି ଆପଣଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆପଣମାନେ ଆବେଦନ କରିବେ। ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ନୋଟିଫିକେସନ୍ ରହିଛି ଗୋପବନ୍ଧୁ ବାଳାଶ୍ରମ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଏଠି ଦେଖନ୍ତୁ ପୋଷ୍ଟ ସବୁ କ'ଣ କ'ଣ ଖାଲି ଅଛି। ଦେଖନ୍ତୁ, ପ୍ରଥମ ପୋଷ୍ଟ ରହିଛି ପ୍ରୋବେସନ୍ ଅଫିସର ପଦବୀ, ଯେଉଁ ଖାଲି ଅଛି, ଗୋଟେ ପଦବୀ ଆପଣଙ୍କର ଖାଲି ଅଛି। 13,000 ଟଙ୍କା ଆପଣଙ୍କ ମନ୍ଥଲି ସାଲାରି ମିଳୁଛି। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ଫିଜିଓଲୋଜି ଅର MBA ମାଷ୍ଟର ଡିଗ୍ରୀ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ହାଉସ୍ ମଦର ପଦବୀ ମଧ୍ୟ ଖାଲି ଅଛି। ହାଉସ୍ ମଦର ପଦବୀ ପାଇଁ ଗୋଟେ ପଦବୀ ଖାଲି ଅଛି। ଏଠି 11,000 ଟଙ୍କା ଆପଣଙ୍କ ସାଲାରି ରହୁଛି। ସାଇନ୍ସ ଗ୍ରାଜୁଏଟ୍ ପିଲା ଏଠି ଆବେଦନ କରିପାରିବେ। ଷ୍ଟୋର୍ କିପର କମ୍ ଆକାଉଣ୍ଟାଣ୍ଟ ପଦବୀ ଖାଲି ଅଛି, ଗୋଟେ ପଦବୀ ଆପଣଙ୍କ ପାଇଁ ଖାଲି ଅଛି। 14,000 ଟଙ୍କା ଆପଣଙ୍କ ମନ୍ଥଲି ସାଲାରି ରହୁଛି। PG ଯଦି ଆପଣମାନେ କରିଛନ୍ତି କମର୍ସରେ କିମ୍ବା MBA ଫାଇନାନ୍ସିଂରେ କରିଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଏଠି ଆବେଦନ କରିପାରିବେ। ଚତୁର୍ଥ ପଦବୀ ରହିଛି, ଭଲ ପଦବୀ ରହିଛି, ହାଉସ୍ କିପର ପଦବୀ ରହିଛି। ହାଉସ୍ କିପର ପଦବୀ ପାଇଁ ଗୋଟେ ପଦବୀ ଆପଣଙ୍କର ଖାଲି ଅଛି। 6,000 ଟଙ୍କା ଆପଣଙ୍କ ମନ୍ଥଲି ସାଲାରି ମିଳୁଛି। ଏଠି ଦଶମ ଫେଲ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ପଞ୍ଚମ ପଦବୀ ରହିଛି, ହେଲ୍ପର ପଦବୀ ରହିଛି। ହେଲ୍ପର ପଦବୀ ପାଇଁ ଆପଣଙ୍କର ଗୋଟେ ପଦବୀ ଖାଲି ଅଛି। 6,000 ଟଙ୍କା ଆପଣଙ୍କ ମାସିକ ସାଲାରି ମିଳୁଛି। ଏଠି ଦଶମ ଫେଲ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 21/11/2020 ରହିଛି ତା'ର ଶେଷ ତାରିଖ। ତା'ର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ବୟସ ରହିଛି 21 ରୁ 35 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହିଛି, କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସିଜର୍ ରହିଛି, ମାର୍କ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳୁଛି ବା ମାର୍କ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହିବ। କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ? ଏଠି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ର ସମସ୍ତ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଏବଂ ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିବେ। 2 ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, ତା ସହିତ ହ୍ୱାଇଟ୍ ବ୍ୟାକ୍ଗ୍ରାଉଣ୍ଡ ଆପଣଙ୍କର ଥିବ ତାକୁ ମଧ୍ୟ ଆଟାଚ୍ କରିବେ। ଏବଂ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ ମଧ୍ୟ ଆଟାଚ୍ କରିପାରିବେ। ଯଦି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ପାଇବା ପାଇଁ ଚାହୁଁଛନ୍ତି, ଏ ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ। ମେସେଜ୍ କଲେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳିଯିବ। ଦେଖନ୍ତୁ, ଆପଣଙ୍କର 1 ସେଲ୍ଫ ଆଟେଷ୍ଟେଡ୍ ଏନ୍ଭଲପ୍, 24x10 cm ଡ୍ୟୁଲ୍ ଷ୍ଟାମ୍ପ ଆପଣଙ୍କୁ 40 ଟଙ୍କାର ଏଠି ଆଟାଚ୍ କରିବାକୁ ପଡ଼ିବ। ହାଉ ଟୁ ଆପ୍ଲାଏ, କିପରି ଆପଣମାନେ ଆବେଦନ କରିବେ? ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ କଣ୍ଟ୍ରାକ୍ଚୁଆଲ, ଯେଉଁ ଯେଉଁ ପଦବୀ ଆପଣମାନେ ଆବେଦନ କରିବେ ସେହି ପଦବୀ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଇଟା ରହିଛି ଆପଣଙ୍କର ଏନ୍ଭଲପ୍ ଉପରେ ଆପଣମାନେ ଲେଖିବେ ଏବଂ କେଉଁ ଜାଗାକୁ ପଠାଇବେ। ଅଫିସ୍ ଅଫ୍ ଦ ସବ୍ କଲେକ୍ଟର କମ୍ ସେକ୍ରେଟେରୀ ଗୋପବନ୍ଧୁ ବାଳାଶ୍ରମ ବାରିପଦା, ପୋଷ୍ଟ PS ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ରହିଛି। ପିନ୍ ରହିଛି 7570001କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ଼୍ ପୋଷ୍ଟ ମଧ୍ୟରେ ଆପଣମାନେ ଆବେଦନ କରିବେ। 21/11/2020 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମକୁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି, ନିହାତି ଭାବରେ ଆପଣମାନେ ଡାଉନଲୋଡ଼୍ କରିକି ତାକୁ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ।